ଯେତେବେଳେ ଜଣେ ଓଡ଼ିଆର ଆଖି ବନ୍ଦ ହୋଇଯାଏ ସେତେବେଳେ ତାର ହୃଦୟ ସ୍ପନ୍ଦନରେ ଗୋଟିଏ ଶବ୍ଦ ଶୁଭେ, ଜୟ ଜଗନ୍ନାଥ। କିନ୍ତୁ ଏହି ନାମ କେବଳ ଧାର୍ମିକ ପରିଚୟ ନୁହେଁ, ଏହା ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଜୀବନ ଦର୍ଶନ। ଏମିତି ଏକ ସଂସ୍କୃତି ଯାହା ମଣିଷକୁ ଈଶ୍ୱରଙ୍କ ସହିତ ଡରରେ ନୁହେଁ ବରଂ ନିବିଡ଼ ପ୍ରେମରେ ବାନ୍ଧିବା ଶିଖାଏ। ଆଜି ଆମେ ସେହି କାଳିଆ ସାଆନ୍ତଙ୍କ ସଂସ୍କୃତିର ଗହନ କଥାକୁ ବୁଝିବା ଏବଂ ଦେଖିବା ଯେ କେମିତି ହଜାର ହଜାର ବର୍ଷ ପୁରୁଣା ଏହି ଦର୍ଶନ ଆମର ଆଧୁନିକ ବ୍ୟସ୍ତବହୁଳ ଦୈନନ୍ଦିନ ଜୀବନକୁ ଏକ ସୁନ୍ଦର ମାର୍ଗ ଦେଖାଇ ପାରିବ। ଆମେ ଜଗନ୍ନାଥଙ୍କ ବିଗ୍ରହକୁ ଦେଖିଲେ ଆଶ୍ଚର୍ଯ୍ୟ ହେଉ। ସାରା ଦୁନିଆରେ ଦେବାଦେବୀଙ୍କ ସୁନ୍ଦର ଅବୟବ ଥାଏ, କିନ୍ତୁ ବଡ଼ ଠାକୁରଙ୍କ ରୂପ ଅସମ୍ପୂର୍ଣ୍ଣ। ହାତ ନାହିଁ, ପାଦ ନାହିଁ, କାନ ନାହିଁ, କେବଳ ଦୁଇଟି ବଡ଼ ବଡ଼ ଚକା ଆଖି। ଏହା କୌଣସି ଅସମ୍ପୂର୍ଣ୍ଣତା ନୁହେଁ, ଏହା ହେଉଛି ଶୂନ୍ୟବାଦ ବା ପରମ ବ୍ରହ୍ମଙ୍କ ପ୍ରତୀକ। ଏହି ରୂପ ଆମ ପ୍ରତିଦିନର ଜୀବନକୁ ଏକ ବଡ଼ ଶିକ୍ଷା ଦିଏ। ଆଜିର ମଣିଷ ନିଜର ବାହ୍ୟ ରଙ୍ଗରୂପ, ଧନ ସମ୍ପତ୍ତି ଏବଂ ବାହ୍ୟ ଆଡ଼ମ୍ବର ପଛରେ ପାଗଳ ଭଳି ଦୌଡ଼ୁଛି, କିନ୍ତୁ ଜଗନ୍ନାଥ ଦର୍ଶନ କହେ, ତୁମେ ବାହାରୁ କେମିତି ଦେଖାଯାଉଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମ ଭିତରର ଆତ୍ମା କେତେ ସ୍ୱଚ୍ଛ ତାହା ହିଁ ଅସଲ କଥା। ମହାପ୍ରଭୁଙ୍କର ଏହି ସରଳ ଦାରୁରୂପ ଆମକୁ ଶିଖାଏ ଯେ ଜୀବନରେ ଯେତେ ସରଳ ହେବ ସେତେ ସହଜରେ ଈଶ୍ୱର ଓ ଆନନ୍ଦର ନିକଟତର ହୋଇପାରିବ। ଜଗନ୍ନାଥ ସଂସ୍କୃତିର ମେରୁଦଣ୍ଡ ହେଉଛି ସମାନତା ଏବଂ ସର୍ବଧର୍ମ ସମନ୍ୱୟ। ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାର ହେଉଛି ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠି ଜାତିବାଦର କୌଣସି ସ୍ଥାନ ନାହିଁ। ବ୍ରାହ୍ମଣ ହାତରୁ ଚଣ୍ଡାଳ ଏବଂ ଚଣ୍ଡାଳ ହାତରୁ ବ୍ରାହ୍ମଣ ମହାପ୍ରସାଦ କାଢ଼ି ଖାଇପାରେ। ମହାପ୍ରଭୁ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହୋଇଥିଲେ, ପୁଣି ବ୍ରାହ୍ମଣ ବିଦ୍ୟାପତିଙ୍କ ଦ୍ୱାରା ବି, ସେ ମୁସଲିମ୍ ଭକ୍ତ ସାଲବେଗର ବି, ପୁଣି ଅସ୍ପର୍ଶ କୁହାଯାଉଥିବା ଦାସିଆ ବାଉରୀର ବି। ବର୍ତ୍ତମାନ ଚିନ୍ତା କରନ୍ତୁ, ଆମର ପ୍ରତିଦିନର ସାମାଜିକ ଜୀବନରେ ଏହାର କେତେ ଆବଶ୍ୟକତା ରହିଛି। ଆମେ ପ୍ରାୟତଃ ଲୋକଙ୍କୁ ସେମାନଙ୍କର ଚାକିରି, ସେମାନଙ୍କର ପଇସା କିମ୍ବା ସେମାନଙ୍କର ଜାତି ଦେଖି ବିଚାର କରୁ, କିନ୍ତୁ ଜଗନ୍ନାଥ ସଂସ୍କୃତି ଆମକୁ ସେହି ଚକ୍ଷୁ ଦିଏ ଯାହାଦ୍ୱାରା ଆମେ ପ୍ରତିଟି ମଣିଷ ଭିତରେ ସେହି ଈଶ୍ୱରୀୟ ସତ୍ତାକୁ ଦେଖିପାରିବା। ଆମ ଅଫିସର ପିଅନ ହେଉ କିମ୍ବା ଘରର କାମବାଲା, ସମସ୍ତଙ୍କୁ ମଣିଷ ହିସାବରେ ସମ୍ମାନ ଦେବା ହିଁ ପ୍ରକୃତ ଶ୍ରୀମନ୍ଦିର ଗଢ଼ିବା ସହ ସମାନ। ଶ୍ରୀ ଜଗନ୍ନାଥ ଏମିତି ଜଣେ ପ୍ରଭୁ ଯିଏ ଶାସକ ନୁହନ୍ତି, ସେ ହେଉଛନ୍ତି ଆମ ଘରର ବଡ଼ ଭାଇ ଏବଂ ଆମର ବନ୍ଧୁ। ତାଙ୍କୁ ଜ୍ୱର ହୁଏ, ସେ 14 ଦିନ ଅଣସର ଘରେ ରୁହନ୍ତି, ତାଙ୍କୁ 56 ଭୋଗ ଲାଗେ, ପୁଣି ପୋଡ଼ପିଠା ବି ଭଲ ଲାଗେ। ସେ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବଙ୍କ ପାଇଁ ଯୁଦ୍ଧ ଜିତିବାକୁ ଘୋଡ଼ାରେ ବସି କାଞ୍ଚି ଚାଲିଯାଆନ୍ତି, ପୁଣି ମାଣିକ ଗୌଡ଼ୁଣୀ ହାତରୁ ଦହି ପିଇ ନିଜ ହାତର ମୁଦି ଦେଇ ଦିଅନ୍ତି। ଏହା ଆମକୁ କ'ଣ ଶିଖାଏ? ଆମ ପ୍ରେମ ସମ୍ପର୍କ ଗୁଡ଼ିକରେ କେମିତି ପ୍ରେମ ଏବଂ ସମର୍ପଣ ରହିବା ଦରକାର। ଆଜିର ପରିବାର ଗୁଡ଼ିକରେ ସମ୍ପର୍କ ଭାଙ୍ଗି ଯାଉଛି କାରଣ ସେଠି ତ୍ୟାଗ ନାହିଁ, କେବଳ ଆଶା ଅଛି। ଜଗନ୍ନାଥ ଦର୍ଶନ କହେ, ସମ୍ପର୍କକୁ ଅହଙ୍କାରରେ ନୁହେଁ ବରଂ ନିଃସ୍ୱାର୍ଥପର ଭଲ ପାଇବାରେ ବାନ୍ଧି ରଖ। ଯେତେବେଳେ ଆମେ ଅନ୍ୟ ଦୁଃଖରେ ସହାନୁଭୂତି ଦେଖାଉ ସେତେବେଳେ ଜଗନ୍ନାଥଙ୍କ ସେବା ହିଁ କରିଥାଉ। ଆମ ଜୀବନ ସବୁବେଳେ ଏକାଭଳି କଟି ନଥାଏ, କେବେ ସୁଖ ଆସେ ତ କେବେ ଦୁଃଖର କଳାବାଦଲ ଘୋଟି ଆସେ। ଜଗନ୍ନାଥଙ୍କ ନୀଳଚକ୍ର ଏବଂ ରଥର ଚକ ଆମକୁ ମନେ ପକାଇ ଦିଏ ସେହି ସମୟର ପରିବର୍ତ୍ତନଶୀଳତା। ସବୁଠୁ ବଡ଼ କଥା ହେଉଛି ନବକଳେବର। ଯେଉଁ ମହାପ୍ରଭୁ ସାରା ବିଶ୍ୱର ମାଲିକ, ସେ ମଧ୍ୟ ନିଜର ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ଧାରଣ କରନ୍ତି। ଏହି ଦର୍ଶନରୁ ମଣିଷକୁ ମୃତ୍ୟୁ ଏବଂ କ୍ଷତିର ଭୟରୁ ମୁକ୍ତି ଦିଏ। ଆମ ଜୀବନରେ କିଛି ଆମେ ଯଦି ହରାଇ ଦେଉ, ଚାକିରି ଚାଲିଯାଏ କିମ୍ବା କୌଣସି ପ୍ରିୟଜନ ଦୂରେଇ ଯାଆନ୍ତି, ଆମେ ଭାଙ୍ଗି ପଡ଼ୁ, କିନ୍ତୁ ପ୍ରତିଟି ନବକଳେବରର ଶିକ୍ଷା ହେଉଛି ଯାହା ଶେଷ ହେଉଛି ଏକ ନୂଆ ଆରମ୍ଭର ପ୍ରତୀକ ହୋଇପାରେ। ପରିବର୍ତ୍ତନକୁ ସହର୍ଷରେ ଗ୍ରହଣ କରିବା ଏବଂ ଜୀବନର ଝଡ଼ ସମୟରେ ଧୈର୍ଯ୍ୟ ଧରି ରହିବା ହିଁ ଜଗନ୍ନାଥ ସଂସ୍କୃତିର ପ୍ରକୃତ ସାରତତ୍ତ୍ୱ। ବନ୍ଧୁଗଣ, ଜଗନ୍ନାଥ କୌଣସି ମନ୍ଦିରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି, ସେ ଅଛନ୍ତି ଆମର ପ୍ରତିଟି ନିଶ୍ୱାସରେ, ପ୍ରତିଟି କର୍ମରେ।
ବଡ଼ଦାଣ୍ଡରେ ଯେତେବେଳେ ରଥ ଟଣାଯାଏ ସେତେବେଳେ ହଜାର ହଜାର ହାତ ଗୋଟିଏ ଦଉଡ଼ିକୁ ଟାଣନ୍ତି। ସେଠି ସମସ୍ତଙ୍କର ଲକ୍ଷ୍ୟ ମହାପ୍ରଭୁଙ୍କୁ ଆଗକୁ ନେବା। ଆମ ଦୈନନ୍ଦିନ ଜୀବନ ବି ସେହି ବଡ଼ଦାଣ୍ଡ ଭଳି। ଆସନ୍ତୁ ଆମେ ସମସ୍ତେ ମିଶି ସମାଜର କଲ୍ୟାଣ ରୂପକ ଦଉଡ଼ିକୁ ଏକାଠି ଟାଣିବା, ନିଜ କାମକୁ ନିଷ୍ଠାର ସହିତ କରିବା ଏବଂ ସବୁ ସୁଖ ଦୁଃଖକୁ ସେହି ଚକା ଆଖିର ଚରଣରେ ସମର୍ପଣ କରିଦେବା। ଜୀବନରେ ଯେତେବେଳେ ନିରାଶ ଆସିବ ମନେ ମନେ କହିଦେବା, ମୁଁ ତୁମରି ଆଉ ତୁମେ ମୋର। ପୃଥିବୀର ସବୁ ଚିନ୍ତା ଦୂର ହୋଇଯିବ। ଆଜିର ଏହି ଆଧ୍ୟାତ୍ମିକ ଯାତ୍ରା ଆପଣଙ୍କ ମନକୁ ଟିକେ ଶାନ୍ତି ଦେଇଥିବ ବୋଲି ଆଶା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।